ଏମିତି ଅବସ୍ଥା ଦେଖିଲେ କାହା ଆଖିରୁ ବା ଲୁହ ଆସିବନି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ପିଣ୍ଟୁଙ୍କ ଅସୁସ୍ଥ ଅବସ୍ଥା ଦେଖି ରାଣୀ ପଣ୍ଡାଙ୍କ ଆଖିରୁ ଠପ୍ ଠପ୍ ଲୁହ ଝରି ଆସିଲା, ଆଉ ସେ ସେଠି କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ହେ ଭଗବାନ, ମୋ ପିଣ୍ଟୁ ଭାଇଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ପିଣ୍ଟୁ ନନ୍ଦ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଯେତେବେଳେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଲେ, ସେ ଦେଖିଲେ ପିଣ୍ଟୁ ନନ୍ଦ ବେଡ୍ରେ ଶୋଇଛନ୍ତି ଆଉ ବହୁତ ଅସୁସ୍ଥ ମଧ୍ୟ ଅଛନ୍ତି। ଆଉ ଯାହାକୁ ଦେଖିବା ପରେ ଅବିବାଦୀ ରାନୀ ପଣ୍ଡା ସେହି ହସ୍ପିଟାଲରେ ଭୋ ଭୋ ଡାକି କାନ୍ଦିବାକୁ ଲାଗିଲେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ମୋ ବଡ଼ ଭାଇ ପିଣ୍ଟୁଙ୍କୁ ଯଥାଶୀଘ୍ର ଭଲ କରିଦିଅନ୍ତୁ।